ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡର ଅବକାରୀ ଅଧୀକ୍ଷକ ମକରଧ ବର୍ଗେଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ବର୍ଗେଙ୍କର ସମ୍ବଲପୁର ବୁର୍ଲା ବଲାଙ୍ଗୀର ରାମପୁରରେ ଥିବା ଘର ସମେତ ବରଗଡ ଅବକାରୀ କାର୍ଯ୍ୟାଳୟ ବରଗଡ ବାସଭବନ ଡୁଙ୍ଗୁରୀ ପାଲିସ୍ଥିତ ଇନ୍ଧନ ଗ୍ୟାସ ଗୋଦାମ ସମେତ ଆଠଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ମୋଟ 1,55,34,970 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ସୂଚନା ଅନୁସାରେ ଏହି ଚଢ଼ାଉରେ ସମ୍ବଲପୁର ଭିଜିଲାନ୍ସ ଡିଭିଜନର 8ଟି ଟିମ୍ ସାମିଲ ହୋଇଥିଲେ। ବରଗଡରୁ ସୁବୋଧ କୁମାର ସାହୁ, କୋଣାର୍କ ନ୍ୟୁଜ।